ବାହାଘର ପରେ କେବଳ ବାପ ଘରୁ ଭାର ଆସିଥିବାର ଜାଣିଥିବେ, କିନ୍ତୁ ମୁଁ ସେତିକି ଲକି କି ଇଣ୍ଡିଆରୁ ବୋଥ ମୋ ବାପ ଘରୁ ଆଉ ଶାଶୁ ଘରୁ ଗୋଟେ ପାର୍ସଲ ଆସିଥିଲା। ମୋ ପାଇଁ ଶାଢୀ ଚୁଡି ସବୁ ତ ଥିଲା, ଆଉ ତାଙ୍କର ବି ସାର୍ଟ ଆଉ ଟି ସାର୍ଟ। ଏଇଟା କୋଉ ରଜ ସାବିତ୍ରୀର ଭାର ନୁହେଁ ମ, ତାଠୁ ବି ଅଧିକ। ଏଠି ମିଠାଠୁ ଅଧିକ ମୋ ମାର ହାତ ତିଆରି ବଡି ଆଉ ଆମ୍ବୁଲ, ଆଉ ମୋ ଶାଶୁ ଘରୁ ମୋ ନାନୀ ପଠେଇଥିବା ତାଙ୍କ ସ୍ନେହ ଭଲ ପାଇବାର କିଛି ଜିନିଷ। ଆମେ ଥରେ କହିଥିଲୁ କି ଏଠିକା କପଡା ଆଇଟମ ଏତେ ଭଲ ନୁହେଁ, ସେଥିପାଇଁ ଘରୁ ଏସବୁ ଆମ ପାଇଁ କିଣି ପଠେଇଥିଲେ। ସତରେ ଏସବୁକୁ ଦେଖି ଆମେ ଦି ଜଣ ଏତେ ଖୁସି ହେଇଯାଇଥିଲୁ ଯେ ବେଳେ ଇମୋସନ କିଛି ଆସିନଥିଲା। ହେଲେ ମୁଁ ଏଇ କଥାଟା କହୁଥିଲା ବେଳେ କାହିଁକି ଜାଣି ମୋ କଣ୍ଠ ରୁଦ୍ଧ ହେଇଯାଉଥିଲା। ମୋ ବାହାଘରର ଠିକ 4 ମାସ ପରେ ଆମେ ଆମେରିକା ପଳେଇ ଆସିଥିଲୁ। ଏଇ ସବୁ ଭାରତର ଆସିବାର ଖୁସିଟାକୁ ମୁଁ କେବେ ବି ଅନୁଭବ କରିନଥିଲି। ଏହି ଛୋଟ ଛୋଟ ଜିନିଷରେ ଘର ଲୋକଙ୍କର କେତେ ସ୍ନେହ ଭଲ ପାଇବା ଭରିକି ଥାଏ କହିଲ। ମୁଁ ଠିକ କହିଲି ନା? ଭିଡିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ ନିଶ୍ଚୟ କରିବେ।